ଆପଣଙ୍କୁ ଥରେ ଡାଇବେଟିସ୍ ରୋଗ ହୋଇଗଲେ ଆପଣଙ୍କୁ ସବୁବେଳେ ମେଡିସିନ୍ ଖାଇବାକୁ ପଡ଼ିଥାଏ। ଖାଇବା ପିଇବାରେ ଟିକିଏ ଏପଟ ସେପଟ ହେଲେ ଡାଇବେଟିସ୍ ବଢ଼ିବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଯଦି ସନ୍ତୁଳିତ ଆହାର ଖାଇବେ ତେବେ ଡାଇବେଟିସ୍କୁ ବାଲାନ୍ସ କରିପାରିବେ। ତେବେ କିଭଳି ହେବା ଦରକାର ଆପଣଙ୍କର ଡାଏଟ୍ ଚାର୍ଟ, ଆସନ୍ତୁ ଜାଣିବା। ଡାଇବେଟିସ୍ ଘରେ ଘରେ କହିବାକୁ ଗଲେ ଡାଇବେଟିସ୍ ଅଛି, ବହୁତ ଲୋକଙ୍କର ଡାଇବେଟିସ୍ ହେଉଛି। ସେକୁ ଆମେ ଲାଇଫ୍ ଷ୍ଟାଇଲ୍ ଡିସଅର୍ଡ଼ର କହିଥାଉ, ଯେଉଁଟାକି ଗୋଟେ ମେଟାବଲିକ୍ ଡିସଅର୍ଡ଼ର ମଧ୍ୟ, ଯେଉଁଟାକି ଆପଣଙ୍କର ମେଟାବଲିଜିମ୍କୁ ସ୍ଲୋ କରିଦେଉଛି। ଆପଣଙ୍କୁ ଥରେ ଡାଇବେଟିସ୍ ଯଦି ଆପଣ ଇନିସିଆଲ୍ ଷ୍ଟେଜ୍ରୁ ଡିଟେକ୍ଟ ହେଉଛି, ତାହେଲେ ଆପଣଙ୍କୁ ପ୍ରିକସନ୍ ନେବା ପାଇଁ ପଡ଼ିବ। ଡାଏଟ୍ ଏକ୍ସରସାଇଜ୍ କରିକି ହିଁ ଆପଣ ତାକୁ କଣ୍ଟ୍ରୋଲ୍ କରିପାରିବେ। ଯଦି ବେଶୀ ବଢ଼ିଯାଇଛି, ଡକ୍ଟରଙ୍କ ପରାମର୍ଶ, ମେଡିସିନ୍ ସହିତ ଡାଏଟ୍ ଓ ଏକ୍ସରସାଇଜ୍, କାହିଁକି ଏହା ଏକ ଲାଇଫ୍ ଷ୍ଟାଇଲ୍ ଡିସଅର୍ଡ଼ର। ଆପଣ ନିଜେ ଚାହିଁଲେ ତାକୁ ନିଜ ହାତ ମୁଠାରେ କଣ୍ଟ୍ରୋଲ୍ କରିକି ରଖିପାରିବେ। ବଟ୍ ଯେହେତୁ ଆପଣଙ୍କୁ କିଛି ଏମିତି ଯେମିତି ମୁଣ୍ଡ ବିନ୍ଧା ହେଲେ ଆମେ ସାଙ୍ଗେ ସାଙ୍ଗେ ମେଡିସିନ୍ ଖାଇଦେଉଛୁ, ବହୁତ ଲୋକଙ୍କର ଡାଇବେଟିସ୍ ବଢ଼ିକି ଥିଲେ ସେମାନେ ତାକୁ ନେଗ୍ଲେକ୍ଟ କରନ୍ତି, ଖାମଖିଆଲି ହେଇଯାଆନ୍ତି, ହଁ ମୋର କିଛି ହେଇନି, ସୁଗାର ବଢ଼ିଛି। ଏଭଳି ଭାବରେ ଆପଣ କେବେ ବି ନିଜର ମାଇଣ୍ଡସେଟ୍ ରଖନ୍ତୁ ନାହିଁ। ପ୍ରଥମେ ତ ସେମିତି ଭାବନ୍ତୁନି ଯେ ଡାଇବେଟିସ୍ ପାଇଁ କିଛି ଗୋଟେ ସ୍ପେସିଫିକ୍ ଡାଏଟ୍ ପ୍ଲାନ୍ ଆପଣଙ୍କର ଅଛି। ହଁ, କିଛିଟା ଜିନିଷର ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଟାକି ଆପଣଙ୍କର ଶରୀରର ରକ୍ତ ଶର୍କରାଟାକୁ ବଢ଼େଇ ଦେଉଛି, ବ୍ଲଡ୍ ସୁଗାର ଲେଭେଲ୍କୁ ବଢ଼େଇ ଦେଉଛି। ଯେଉଁ ଖାଦ୍ୟଗୁଡ଼ା ଆମେ ଡାଇଟିସିଆନ୍ ହିସାବରେ ତାକୁ ମନା କରିଦେଉ, ବଟ୍ ଆପଣ ଯଦି ଡାଇବେଟିସ୍ ଡାଏଟ୍କୁ ପ୍ରପର୍ଲି ଫଲୋ କରିପାରୁଛନ୍ତି, କରିପାରିବେ ଯଦି, ତାହେଲେ ଆପଣଙ୍କୁ କିଡ଼୍ନି, ହାର୍ଟ ଏଇସବୁରେ ଆହୁରି କଷ୍ଟ କଷ୍ଟ ଡାଏଟ୍ ଅଛି, ତ ତାକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ ନାହିଁ। ତ ଗୋଟେ ଡାଇବେଟିସ୍ ବ୍ୟକ୍ତି ଯଦି ସକାଳୁ ଉଠିକି ପ୍ରପର୍ଲି ତା ଡାଏଟ୍ ପ୍ଲାନ୍ ଖାଉଛି, ସପୋଜ୍ ଯେମିତି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଅଛି, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅଛି, ସିମ୍ପଲ୍ କାର୍ବୋହାଇଡ୍ରେଟ୍ରେ ଭାତ ଯାଉଛି, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ରେ ରୁଟି ଯାଉଛି, ରୁଟିରେ ଏବେ ପୁଣି ମିଲେଟ୍, ମିଲେଟ୍ଟା ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଗ୍ଲୁଟେନ୍ ଫ୍ରି। ଆପଣ ଯଦି ତାକୁ ତା ଦେହରେ ପୁଣି ଗ୍ଲାଇସେମିକ୍ ଇଣ୍ଡେକ୍ସ, ଗ୍ଲାଇସେମିକ୍ ଇଣ୍ଡେକ୍ସ ଆମର ଶରୀରର ଯେଉଁ ଖାଦ୍ୟ ଖାଇଲେ ସାଙ୍ଗେ ସାଙ୍ଗେ ସୁଗର ଲେଭେଲ୍ଟା ଫ୍ଲକ୍ଚୁଏଟ୍ କରିକି ବଢ଼ିଯାଏ ଅତ୍ୟଧିକ ମାତ୍ରାରେ, ସେହିସବୁ ଫୁଡ଼୍ ଆମେ ଡାଇବେଟିସ୍ ରୋଗୀକୁ ମନା କରିଥାଉ। ତ ଯେହେତୁ ଆପଣ ମିଲେଟ୍ ଖାଉଛନ୍ତି, ବାଜରା ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ, ନହେଲେ ଜନ୍ତା ରୁଟି, ଆମେ ଜନ୍ତା ରୁଟି କହିଥାଉ, ସଫ୍ଟ, ଏକ୍ସଟ୍ରା ସଫ୍ଟ, ଯେଉଁଟାକୁ ଜନ୍ତିକି କରାହୁଏ, ତାକୁ ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ, ଯଦ୍ୱାରା କି ଆପଣଙ୍କର ଧୀରେ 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 ସେଇଟା ଶରୀରରେ ଡାଇଜେସନ୍ ହେବ ଆଉ ବ୍ଲଡ୍ ସୁଗର ଲେବଲ୍ଟା ବଢ଼ିବ ନାହିଁ। ଏଇଟା ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ଗୋଟେ ଡାଇବେଟିସ୍ ରୋଗୀ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ଖାଇବା ଦରକାର, କେତେବେଳେ ବି ଏକ୍ସେସ୍ ମିଲ୍ ଖାଇଦେବନି, କିମ୍ବା କେତେବେଳେ ବି କମ୍ ମିଲ୍ ଖାଇବ ନାହିଁ, ଅଳ୍ପ ଅଳ୍ପ କରିକି ସେ ଖାଇବା ଉଚିତ। ଏମିତି ସକାଳେ ବ୍ରେକ୍ଫାଷ୍ଟ ଖାଇଲେ, ମିଡ୍ ମର୍ଣ୍ଣିଂରେ କିଛିଟା ଫ୍ରୁଟ୍ସ ଖାଇପାରିବେ, ଫ୍ରୁଟ୍ସରେ ଆପେଲ୍ ଖାଇପାରିବେ, ଅରେଞ୍ଜ ଖାଇପାରିବେ, ମୌସମ୍ବି ଖାଇପାରିବେ, ଗୁଆଭା ଖାଇପାରିବେ, ଏସବୁ ଜିନିଷ ପର୍ ଡେ ସେ 250 ଗ୍ରାମ କିମ୍ବା 200 ଗ୍ରାମ ଭିତରେ ଖାଇପାରିବେ। ଚୋପା ସହିତ ଯଦି ଖାଉଛନ୍ତି ସେଉ ବି ଖାଇପାରିବେ। ତାପରେ ଲଞ୍ଚରେ ସେ ରୁଟି, ସନ୍ତୁଳା କିମ୍ବା ସାଲାଡ଼, କର୍ଡ଼, ପ୍ରୋବାୟୋଟିକ୍ ଫାଇବର ସାଲାଡ଼, ଏଗୁଡ଼ା ଟିକିଏ ନିଜ ଡାଏଟ୍ରେ ଆଡ଼୍ କରିବେ। ଇଭିନିଂରେ ସେମିତି କିଛିଟା ଗୋଟେ ଫ୍ରୁଟ୍ସ କିମ୍ବା ଛେନା 100 ଗ୍ରାମ କିମ୍ବା ମଖାନା ହେଲା କିମ୍ବା କୌଣସି ଗୋଟେ ଅଣ୍ଡା ସିଝା ହେଲା, ଏମିତି ଖାଇପାରିବେ। ରାତିରେ ସେମିତି ରୁଟି ଖାଇବେ। ତ ଏମିତି ଆପଣ ଯଦି ଡିଭାଇଡ଼୍ କରିକି ଖାଉଛନ୍ତି, ତା ସହିତ ପ୍ରତ୍ୟେକ ଦିନ କିଛିଟା ଫିଜିକାଲ୍ ଏକ୍ସରସାଇଜ୍, ଯେମିତିକି ୱାକ୍ ହେଲା, ସାଇକ୍ଲିଂ ହେଲା, କିମ୍ବା ବ୍ୟାଡ଼ମିଣ୍ଟନ ଖେଳିବା ହେଲା, କିମ୍ବା ଦୌଡ଼ିବା ହେଲା, ଆପଣଙ୍କୁ ଯେଉଁ ଖେଳଟା ଭଲ ଲାଗୁଛି ଆପଣ କରିବେ। ଆଉ ସବୁବେଳେ ମନେ ରଖିବେ, ଖେଳିବା କିମ୍ବା ଏକ୍ସରସାଇଜ୍ ପୂର୍ବରୁ ଖାଲି ପେଟରେ ଆପଣ ରହିବେ ନାହିଁ। ଯେତେବେଳେ ବି ଆପଣଙ୍କର ମୁଣ୍ଡ ବୁଲେଇବା, ଦେହ ହାତ ଥରି ଉଠିବା, ଝାଳ ବୋହିଯିବା, ଆଖିକୁ ଝିମ୍ଝିମ୍ ଦେଖାଯିବା, ଏସବୁ ହେବା ଜାଣିବେ, ଆପଣ ଜାଣିବେ ଯେ ଆପଣଙ୍କର ସୁଗର ଲେବଲ୍ଟା ଫଲ୍ କରୁଛି। ତାକୁ ଆମେ ହାଇପୋଗ୍ଲାଇସେମିଆ କହିଥାଉ। ପ୍ରତ୍ୟେକଟି ଡାଇବେଟିସ୍ ବ୍ୟକ୍ତି ଏବଂ ତାଙ୍କ ପରିବାର ଲୋକ ଏହି ସିମ୍ପଟମ୍ସ ବିଷୟରେ ଜାଣିବା ଉଚିତ। ଯଦି ଆପଣଙ୍କର ଏମିତି ହେଉଛି, ସାଙ୍ଗେ ସାଙ୍ଗେ ଆପଣ ଗ୍ଲୁକୋଜ୍ 10-15 ଗ୍ରାମ୍ସ ଅଫ୍ ଗ୍ଲୁକୋଜ୍ କିମ୍ବା ମିଠା ଚକୋଲେଟ୍ କିମ୍ବା ମିଠା ଖାଦ୍ୟ ଖାଇବା ଉଚିତ। ଘରୁ ବାହାରକୁ ବାହାରିଲା ମାନେ ଡାଇବେଟିସ୍ ବ୍ୟକ୍ତି, ଖରାଦିନେ ପାଖରେ ଚକୋଲେଟ୍ ରଖନ୍ତୁ, ମିଠା ଜିନିଷ ରଖନ୍ତୁ, ନହେଲେ ଗ୍ଲୁକୋଜ୍ ରଖନ୍ତୁ। ତ ଏଇଟା ଆପଣ ଧ୍ୟାନ ରଖିବେ। ତ ଏଇସବୁ ଜିନିଷ ଯଦି ଆପଣ ପ୍ରପର୍ଲି ଫଲୋ କରୁଛନ୍ତି, ଆପଣଙ୍କୁ କୌଣସି ପିତା ଖାଦ୍ୟ ଖାଇବା ଦରକାର ନାହିଁ, ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବେ। ରୁଟି ଆଉ ଭାତ, ଏଇଟା ସବୁବେଳେ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଯେ ଆମେ ରୁଟି ଖାଇଲେ ୱେଟ୍ କମିଯିବ, ଭାତ ଖାଇଲେ ୱେଟ୍ ବଢ଼ିଯିବ, ରୁଟି ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ୍ରେ ଆସିଯିବ, ଭାତ ଖାଇଲେ ଆସିବନି। ତ ଡାଇବେଟିସ୍ର ମେନ୍ ହେଉଛି ଆମେ ଯେତେବେଳେ ଭାତଟା ଆମେ ଖାଉଛେ, ଆମେ ଓଡ଼ିଆ ଆମେ ଭାତଟାକୁ କଣ୍ଟ୍ରୋଲ୍ କରି ଖାଇପାରୁନା। ଯଦି ମୁଁ କହିବି ଆପଣ ଏତିକି ଭାତ ଖାଆନ୍ତୁ, ଯଦି ତରକାରୀଟା ସୁଆଦିଆ ହେଇଥିବ, ଆମର ଖାଦ୍ୟଟା କ୍ୱାଣ୍ଟିଟିଟା ବଢ଼ିଯିବ। ତ ସେଥିପାଇଁ ଭାତ ଖାଇଲେ, ଭାତଟା ସିମ୍ପଲ୍ କାର୍ବୋହାଇଡ୍ରେଟ୍, ତ ସୁଗାରଟା ଲେବଲ୍ଟାକୁ ଜଲ୍ଦି ଡାଇଜେସନ୍ ହେଇକି ବଢ଼େଇ ଦିଏ। ସେଥିପାଇଁ
ସେଥିପାଇଁ ଆମେ ଡାଇବେଟିସ୍ ବ୍ୟକ୍ତିକୁ ମନା କରୁ, ରୁଟି ଖାଇକି ଭାତ ଖାଆନ୍ତୁ ନାହିଁ। ଏବେ ମିଲେଟ୍ ଆସିଲେ, ମିଲେଟ୍ ବି ଆମେ ନିଜ ଡାଏଟ୍ରେ ଆଡ଼୍ କରୁଛୁ। ବାଜରା ମିଲେଟ୍ର ଯଦି, ପର୍ଲ ମିଲେଟ୍ର ଯଦି ଆପଣ ଖାଉଛନ୍ତି ରୁଟି, ତାହେଲେ ଆପଣଙ୍କ ପାଇଁ ଆହୁରି ସେଇଟା ବେନିଫିଟ୍, ମାନେ ଆପଣ ଚୁଜ୍, ଆପଣଙ୍କ ପାଖରେ ଅପସନ୍ ଅଛି। ଆପଣ କେଉଁଟାକୁ ନିଜ ଡାଏଟ୍ରେ ଆଡ଼୍ କରିବେ ସେଇଟା ଆପଣଙ୍କୁ ଡିସାଇଡ୍ କରିବାର ଅଛି। ଆପଣ ରୁଟି ଖାଇବେ କିମ୍ବା ବାଜରାର ରୁଟି ଖାଇବେ କିମ୍ବା ଭାତ ଖାଇବେ କିମ୍ବା ଉଷୁନା ଭାତ ବ୍ରେଡ଼୍ ରାଇସ୍ର ଭାତ ଖାଇବେ, ଆପଣଙ୍କୁ ଡିସାଇଡ୍ କରିବାର ଅଛି। ଆଜ୍ ଏ ଡାଇଟିସିଆନ୍, ଆପଣ ଯଦି ବାଜରାର ରୁଟି ଖାଉଛନ୍ତି କିମ୍ବା ଜନ୍ତା ରୁଟି ଖାଉଛନ୍ତି, ଯଦି ସୁଗର ନିୟନ୍ତ୍ରଣରେ ଅଛି ତାହେଲେ ରେଡ଼୍ ରାଇସ୍ର ଭାତ ଆପଣ ଖାଇପାରିବେ। ଯେତେ ବି ସାଇଟ୍ରସ୍ ଫ୍ରୁଟ୍ସ ଅଛି, ଯେମିତିକି ଆମର କମଳା ହେଲା, ଆପଣଙ୍କର ପିଜୁଳି ହେଲା, ଏସବୁ ଫ୍ରୁଟ୍ସ ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ଆପେଲ୍ ଖାଇପାରିବେ, ତ ଏସବୁ ଫ୍ରୁଟ୍ସ ନିଜ ଦୈନନ୍ଦିନ ଜୀବନରେ ଆପଣ ଡେଲି ଡେଲି ଖାଇପାରିବେ। କେଉଁ କେଉଁ ଫ୍ରୁଟ୍ସ ଯେମିତି ମୁଁ କହିଲି, ଯେଉଁଥିରେ ଅତ୍ୟଧିକ ମିଠା ଲାଗୁଥିବ, ଯେମିତିକି ବନାନା ବି ଆମେ ଡାଇବେଟିସ୍ ପେସେଣ୍ଟକୁ କଦଳୀ ବି ଆଡ଼ଭାଇସ୍ କରୁଛୁ, ଯଦି ତାଙ୍କର କଣ୍ଟ୍ରୋଲରେ ରହୁଛି। କାରଣ ପ୍ରତି ଲୋକଙ୍କର ଜଣେ ଜଣଙ୍କର ବନାନା ଖାଇଲେ ସୁଗାର ବଢ଼େନି, ଜଣେ ଜଣଙ୍କର ବନାନା ଖାଇଲେ ବଢ଼ିଯାଏ, ଜଣେ ଜଣଙ୍କର ଲୋଭରେ ଦୁଇ ତିନିଟା ଖାଇଦିଅନ୍ତି, ଦୁଇ ତିନିଟା ଖାଇଲେ ତ ବଢ଼ିଯିବ, ତ ସେଇଟା ବି ଦେଖିବାକୁ ପଡ଼ିବ। ସେଥିପାଇଁ ଆମେ ମୂଳରୁ ମନା କରିଦେଉ ଯେ ଆପଣ ଖାଇପାରିବେ ନାହିଁ। ଆଉ ଭେଜିଟେବଲ୍ସରେ ଯେତେ ବି ରୁଟ୍ସ ଆଉ ଭେଜିଟେବଲ୍ସ ଅଛି, ଯେମିତିକି ଆଳୁ ହେଲା, ସାରୁ ହେଲା, କନ୍ଦମୂଳ ହେଲା, ଏସବୁ ଜିନିଷ ଟିକିଏ ଆପଣ ଲିମିଟେଡ୍ ଆମାଉଣ୍ଟରେ ଖାଇବେ, ନହେଲେ ଅଥବା ନ ଖାଇଲେ ବି ଭଲ। ଆଉ ବାକି ସବୁ ଭେଜିଟେବଲ୍ସ ଆପଣ ଖାଇପାରିବେ, ବେଶୀ ଗ୍ରୀନ୍ ଲିଫ୍ ଭେଜିଟେବଲ୍, ଯେତେ ପ୍ରକାର ଶାଗ, ଆମ ଓଡ଼ିଶାରେ ଶାଗର ଅଭାବ ନାହିଁ, ଘରେ ଘରେ ଶାଗ, ଘର ବାଡ଼ିଆରେ ଶାଗ, ଆପଣ ଶାଗର କ୍ୱାଣ୍ଟିଟି ବଢ଼ାନ୍ତୁ। ଯେତେ ବି ଭେଜିଟେବଲ୍ସ, ଫାଇବରସ୍ ଭେଜିଟେବଲ୍ସ, ଆପଣ ତାକୁ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ନିଜ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିପାରିବେ। ନନ୍ଭେଜ୍ଟା ସେମିତି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଆପଣ ନନ୍ଭେଜ୍ ଖାଇପାରିବେନି, ଲିମିଟେଡ୍ କ୍ୱାଣ୍ଟିଟିର ଖାଇପାରିବେ। ଯେମିତିକି ମାଛ ଖାଇଲେ, ବଡ଼ ମାଛ ଖାଇଲେ ତା'ର ମୁଣ୍ଡ ଲାଞ୍ଜ ଖାଇବେନି, କାରଣ ସେଥିରେ ବେଶୀ ଫ୍ୟାଟ୍ ରହୁଛି। ଅଣ୍ଡା ଖାଇଲେ, ଅଣ୍ଡାର କେଶର, ଯଦି ଆପଣ ଦୁଇଟା ଅଣ୍ଡା ନେଉଛନ୍ତି, ଗୋଟିଏ ଅଣ୍ଡାର କେଶର ଆପଣ ଖାଇପାରିବେ। ବେଶୀ ଆମାଉଣ୍ଟରେ ତିନିଟା ଅଣ୍ଡା ନେଉଛନ୍ତି, ତାହେଲେ ଆପଣ ତିନିଟାରୁ ଗୋଟିଏ କିମ୍ବା ଗୋଟିଏ ଦେଢ଼ଟା ଅଣ୍ଡାର କେଶର ଖାଇପାରିବେ। ତା'ପରେ ପ୍ରନ୍, ମଟନ୍ ଏଗୁଡ଼ା ଟିକିଏ ଆଭଏଡ଼୍ କରିବେ, ମନ୍ଥଲି ୱାନ୍ସ ଖାଇପାରିବେ, ଘର ତିଆରି ଖାଇଲେ ବେଟର୍, କାରଣ ଏଥିରେ ବେଶୀ ଫ୍ୟାଟ୍ ରହୁଛି।